Hello hi friends, welcome back to my YouTube channel. Friends, ଆଜି ଆମେ ବନାଇବା ଫୁଲକୋବି ତରକାରୀ। ଫୁଲକୋବି ତରକାରୀ ବନାଇବା ପାଇଁ ମୁଁ ଏଠାରେ ଫୁଲକୋବିକୁ ଭଲ ଭାବରେ ଧୋଇ ଦେଇ ତାକୁ ଏହିପରି ଭାବରେ ଲମ୍ବା ଲମ୍ବା ପିସ୍ରେ କାଟି ନେଇଯାଇଛି। ଆଳୁକୁ ମଧ୍ୟ ଏହିପରି ଭାବରେ କାଟି ନେଇଯାଇଛି। ଦୁଇରୁ ତିନୋଟି ବିଲାତିକୁ ମୁଁ ଏହିପରି ଲମ୍ବା ଲମ୍ବା ପିସ୍ରେ କାଟି ନେଇଯାଇଛି। ଆଉ କିଛି ଧଣିଆ ପତ୍ର ମଧ୍ୟ କାଟି ନେଇଯାଇଛି। ଚାଲନ୍ତୁ, ଆମେ ଏବେ ମସଲା ପ୍ରସ୍ତୁତି କରିବା। ମସଲା ପାଇଁ ମୁଁ ଏଠାରେ ପିଆଜ, ରସୁଣ, ଅଦା ପେଷ୍ଟ ନେଇଯାଇଛି। ଚାଲନ୍ତୁ, ଆମେ ଏବେ ତରକାରୀ ପ୍ରସ୍ତୁତ କରିବା। ତରକାରୀ ବନାଇବା ପାଇଁ ମୁଁ ଏଠାରେ ଗ୍ୟାସ୍ ଉପରେ ଗୋଟିଏ କଡ଼େଇ ନେଇଯାଇଥିଲି। କଡ଼େଇ ଏବେ ଆମର ଗରମ ହୋଇସାରିଛି। ସେଥିରେ ମୁଁ କିଛି ତେଲ ମଧ୍ୟ ଦେଇଦେଲି। ତେଲକୁ ଆମେ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଏବେ ଆମର ଗରମ ହୋଇସାରିଛି। ସେଥିରେ ଆମେ କଟା ହୋଇ ରଖିଥିବା ଫୁଲକୋବି ଓ ଆଳୁକୁ ପକାଇଦେବା ଓ ତାକୁ କିଛି ସମୟ ଭାଜିବା ପାଇଁ ଛାଡ଼ିଦେବା। ସେଥିରେ ଆମେ ସ୍ୱାଦ ଅନୁସାରେ କିଛି ଲୁଣ ଦେବା ଓ ତାକୁ ଏହିପରି ଓଲଟ ପାଲଟ କରି ଆମେ କିଛି ସମୟ ପାଇଁ ସନ୍ତୁଳି ଦେବା। କୋବି ଏବେ ଆମର ଭଲ ଭାବରେ ସନ୍ତୁଳି ହୋଇସାରିଲାଣି। ତାକୁ ଆମେ ଏବେ ଗୋଟିଏ ପ୍ଲେଟକୁ କାଢ଼ିଦେବା। ଫୁଲକୋବି ତରକାରୀ ବନାଇବା ପାଇଁ ମୁଁ ଏଠାରେ ଗ୍ୟାସ୍ ଉପରେ ଗୋଟିଏ କଡ଼େଇ ନେଇଯାଇଥିଲି। କଡ଼େଇ ଏବେ ଆମର ଗରମ ହୋଇସାରିଥିଲା। ସେଥିରେ ମୁଁ କିଛି ତେଲ ଦେଇଦେଲି। ତେଲକୁ ଆମେ ଏବେ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଏବେ ଆମର ଗରମ ହୋଇସାରିଛି। ସେଥିରେ ଆମେ ବଟା ହୋଇ ରଖିଥିବା ମସଲାକୁ ପକାଇଦେବା। ସେଥିରେ ଆମେ କିଛି ହଳଦୀ ଗୁଣ୍ଡ ଦେବା, କିଛି ଲଙ୍କା ଗୁଣ୍ଡ ମଧ୍ୟ ଦେବା ଓ ଏବେ ସ୍ୱାଦ ଅନୁସାରେ କିଛି ଲୁଣ ମଧ୍ୟ ଦେବା। ଏସବୁକୁ ଆମେ ଏବେ ଭଲ ଭାବରେ ମିକ୍ସ କରି ମସଲାକୁ ଆମେ କିଛି ସମୟ ପାଇଁ ଭଲ ଭାବରେ କଷିଦେବା। ମସଲାକୁ ଆମେ ଏହିପରି ଭାବରେ ଭଲ ଭାବରେ କଷିଦେବା। ବିଲାତି ଏବେ ଆମର ସନ୍ତୁଳି ହୋଇ ଆସିଲାଣି। ସେଥିରେ ଆମେ ଫ୍ରାଏ ହୋଇ ରଖିଥିବା ଫୁଲକୋବି ଓ ଆଳୁକୁ ପକାଇବା ଓ ତାକୁ ଭଲ ଭାବରେ ଏବେ କଷିଦେବା। ଏହିପରି ଭାବରେ ଆମେ ଭଲ ଭାବରେ ଫୁଲକୋବି ଓ ଆଳୁକୁ ମସଲା ସହିତ କଷିବା। କୋବି ଓ ଆଳୁ କଷି ହୋଇ ଆସିଲାଣି। ସେଥିରେ ଆମେ ଝୋଳ ପ୍ରସ୍ତୁତି କରିବା ପାଇଁ ଆମେ ସେଥିରେ କିଛି ପାଣି ଦେବା ଓ ତାକୁ ଏହିପରି ଭାବରେ ଭଲ ଭାବରେ ମିକ୍ସ କରିଦେବା। ଝୋଳକୁ ଫୁଟିବା ପାଇଁ ଆମେ ତା ଉପରେ ଗୋଟିଏ ଘୋଡ଼ଣୀ ଦେଇଦେବା। ଝୋଳ ଏବେ ଆମର ଫୁଟି ହୋଇ ଆସିଲା। ତରକାରୀ ମଧ୍ୟ ଆମର ଏବେ ହୋଇଗଲା। ସେଥିରେ ଆମେ କିଛି ଧଣିଆ ପତ୍ର ପକାଇବା। ଏବେ ଆମର ଫୁଲକୋବି ତରକାରୀ ପ୍ରସ୍ତୁତ ହୋଇଗଲା। ଏହିପରି ଭାବରେ ସୁନ୍ଦର ସୁନ୍ଦର ରେସିପି ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆପଣମାନେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବେ। ରଖୁଛି, ଜୟ ଜଗନ୍ନାଥ।